ମୁଖ୍ୟ ଶାସନ ସଚିବଙ୍କ ଟ୍ୱିଟ୍ ପରେ ତାରିଣୀ ମନ୍ଦିର ଖୋଲିବା ନେଇ ଆଶା। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀ ମନ୍ଦିର କରୋନା କଟକଣା ପାଇଁ ଦୀର୍ଘ 7 ମାସ ହେବ ବନ୍ଦ ରହିଛି, ଯାହାଫଳରେ ମନ୍ଦିର ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିବା ମନ୍ଦିର ପୂଜକ ଓ ଅନେକ ସ୍ଥାନୀୟ ବାସିନ୍ଦା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭକ୍ତମାନେ ମଧ୍ୟ ମାଙ୍କ ଦର୍ଶନ ପାଇଁ ବ୍ୟାକୁଳ ହୋଇ ଚାହିଁ ରହିଛନ୍ତି। ତେବେ ମୁଖ୍ୟ ଶାସନ ସଚିବ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଯେ ପୁରୀ ମନ୍ଦିର ସମେତ ଦେବୋତ୍ତର ବିଭାଗ ଅଧୀନ ରହିଥିବା ମନ୍ଦିରଗୁଡ଼ିକ କୋଭିଡ୍ କଟକଣା ପାଳନ କରାଯାଇ କିପରି ଖୋଲାଯାଇପାରିବ, ସେ ନେଇ ଜିଲ୍ଲାପାଳମାନଙ୍କୁ 10 ଦିନ ଭିତରେ ରିପୋର୍ଟ ଦେବା ପାଇଁ ଜଣାଯାଇଛି। ତେବେ ଏହି ଖବର ଜଣାପଡ଼ିବା ପରେ ତାରିଣୀ ମନ୍ଦିର ଖୋଲିବା ନେଇ ଲୋକଙ୍କ ମନରେ ଆଶା ସଞ୍ଚାର ହୋଇଛି। ମନ୍ଦିର ଖୋଲିଲେ ଅନେକ ଲୋକ ନିଜର ଜୀବିକା ଫେରି ପାଇବେ ବୋଲି କହିଛନ୍ତି। ତେଣୁ ଖୁବ୍ ଶୀଘ୍ର ଏଥିପ୍ରତି ଗୁରୁତ୍ୱ ଦେଇ ସରକାର ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଅନ୍ତୁ ବୋଲି ଜନସାଧାରଣ ଦାବି କରିଛନ୍ତି।